ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣ ନୂଆ ନୂଆ ରେସିପି ସବୁଠୁ ପ୍ରଥମରେ ଦେଖିପାରିବେ। ନମସ୍କାର, ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସିଙ୍ଗଡ଼ା କରିବି। ତା ପାଇଁ ମଇଦା ନେଇଛି, ସିଝା ଆଳୁ, ପିଆଜ, କଞ୍ଚାଲଙ୍କା, ଅଦା, ରସୁଣ କିଛି, ଗ୍ରୀନ୍ ମଟର କିଛି, ବାଦାମ, କସ୍ତୁରୀ ମେଥି ନେଇଛି, ଏଠି ଚାଟ୍ ମସଲା ନେଇଛି, ଏଠି ଗରମ ମସଲା ଟିକେ, ଆଉ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଆଉ କିଛି କଳା ଜିରା, ଆଉ ଧନିଆ ପତ୍ର। ତ ପ୍ରଥମରେ ଆମେ ମଇଦାରେ ଟିକେ ଚକଟି ଦେବା। ଟିକେ ମଇଦାରେ ଲୁଣ ପକାଇଦେବି, ଆଉ କଳା ଜିରା ଯେଉଁ ଅଛି ତାକୁ ପକାଇଦେବା। 2 ଚାମଚ ତେଲ ପକାଇଦେବି, ମଇଦାରେ ଟିକେ ସବୁଆଡ଼େ ମିଶାଇ ଦେବା। ଏକାଥର ପାଣି ଦେବିନି, ଅଳ୍ପ ଅଳ୍ପ କରି ଦେବି, ବେଶୀ ଟିକ କଲା ଯେମିତି ଅଟାଟା ଚକଟା ହୁଏ ତାଠୁ ବି ଟିକେ ଟାଣ ଚକଟା ହେବ। ତେଲ ଟିକେ ତା ଉପରେ ଦେଇକି ମୁଁ କିଛି ସମୟ ଢାଙ୍କି ଦେବି, ତା ଭିତରେ ମୁଁ ଆଳୁର ମସଲାଟା କରିବି। ଟିକେ ତେଲ ଦେଇକି ଆଳୁଟା ମୁଁ ଚକଟି ଦେଇଛି, ତାପରେ ମସଲା ତିଆରି କରିବା। ପ୍ରଥମେ ଏଇ କଞ୍ଚା ଲଙ୍କା, ରସୁଣ ଆଉ ଅଦାଟା ମୁଁ ଗ୍ରାଇଣ୍ଡ କରିଦେବି ପାଣି ନ ଦେଇକି। ଦେଖ ଏମିତି ପେଷ୍ଟ ହେଇଯାଇଛି। ମସଲା କରିବା ପାଇଁ 2 ଚାମଚ ତେଲ ପକାଇଦେବି, ବାଦାମଟା ପକାଇଦେବି, ତାହେଲେ କଞ୍ଚା ରହିବ, ବାଦାମଟା ଫାଷ୍ଟ ପକାଇବି, ପିଆଜ ପକାଇବି, ଆଉ ମଟର ବି ପକାଇଦେବି। ଆଳୁ ଯେତିକି ସାଧାରଣତଃ ଲୁଣ ଦରକାର ସେତିକି ଦେଇଦେବି। ଯେତେଟା ଟିକେ ହେଇଗଲାଣି ତାକୁ ସେ ଅଦା ରସୁଣ ଛେଚା କରିଥିଲି ସେଇଟା ପକାଇବି। ସେଥିରେ ହଳଦୀ ପାଉଡ଼ରଟା ପକାଇଦେବି, ତାପରେ ଲାଲ ଲଙ୍କା ଆଉ ଗରମ ମସଲା କରିବ, ଚାଟ୍ ମସଲା ବି ପକାଇଦେବି, କସ୍ତୁରୀ ମେଥି ପକାଇଦେବି, ମସଲାଟା ପୁରା ହେଇଗଲାଣି। ତାପରେ ସେଥିରେ ମୁଁ ଆଳୁ ଗୁଡ଼ା ପକାଇଦେଇକି ଭଲକି ତା ସାଙ୍ଗେ କଷିଦେବି। ବେଶୀ ଟିକେ ଧନିଆ ପତ୍ର ପକାଇଦେବି, ହେଇଗଲା। ତାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିଦେବି, ଗୋଲ କରିଦେବା। ଏତିକି ବଡ଼ ବଡ଼ ନେବି, ରୁଟି କରନ୍ତି ଟିକେ ମଇଦା ଲଗେଇକି। ଏବେ ଆମେ ସିଙ୍ଗଡ଼ା ଗୁଡା କଢ଼ିଦେବା, ଟିକେ ସାଇଡ୍ରେ ପାଣି ଦେଇକି ଭିତରେ ମସଲାଟା ଟିକେ ଭର୍ତ୍ତି କରିଦେବା। ବେଶୀ ବେଶୀ ମସଲାଟା ଭର୍ତ୍ତି କରିବା, ଭଲ ଲାଗିବ। ଟିକେ ଚାମଚ ଟିକେ ଦବାଇଦେବା, ତାପରେ ଏଇଟା ଏମିତି ଭାଙ୍ଗିବା, ମଝିଟା ଆଣିକି ଏପଟେ ଲଗାଇଦେବା। ଦେଖନ୍ତୁ ମୁଁ ଏବେ ପକାଇବି, ବିଲକୁଲ ଗରମ ନ ହୋଇଥିବା ତେଲରେ ମୁଁ ସିଙ୍ଗଡ଼ାଟା ପକାଇବି, ଗୋଟେ ଗୋଟେ କି ପକାଇ ଦେଉଛି। ଏକଦମ ଧୀରେ ଧୀରେ ସେ ସିଙ୍ଗଡ଼ାଟା ହବ, ନହେଲେ ଯଦି ହାଇ ଆଞ୍ଚରେ ସିଙ୍ଗଡ଼ାଟା ପକାଯିବ ତାହେଲେ ସିଙ୍ଗଡ଼ାଟା ଫୁଟ ଫୁଟ ହେଇକି ମାନେ ଫୁଲିଯିବ ପୁରୀ ଭଳିଆ। ଦେଖନ୍ତୁ ଏକଦମ ସିମ୍ରେ ମୁଁ ସିଙ୍ଗଡ଼ାଟା ଛାଣିବି, ପାନ ପତ୍ର ଭଳିଆ ମୁଁ ତାକୁ ଇଏ କରିଦେଲି। ତାପରେ ମଝିରେ ଏଠି ଗୋଟେ ପ୍ଲେଟ୍ ପକାଇଲି, ଭାଙ୍ଗ ଗୋଟେ ପକାଇକି, ତାପରେ ଏଇଟା ଆଣିକି ଲଗେଇକି ଦୁଇ ପଟ ବନ୍ଦ କରିଦେଲି।
सिंगड़ाटा टिके टिके लाल हो गला नि टिके सिंगड़ाटा टिके माने टाइम लागिबो छाणिया पई कारण एटा सी मांसरे ही हुए यदि आपण माने हाई रे करिवे ताले पूरी भोला फुली जीव से उडा तब सीम रे धीरे धैर्य सहकारे टे छाणिबा को पडिबो एटा मु डालडा रे छाणिची कने सिंगड़ाटा आपण सब डालडा रे ही छाणिबे डालडा रे छानले तार बासना आउ तार टेस्ट बहुत बढ़िया हबो यदि आपण माने डालडा न खाउथबे ताले रिफाइन तेल रे छाणि पाइबे एबे सिंगड़ा गुडा काढ़ी देवा सिंगड़ा तो भल हो कले ही जापर केमती भल खुसखुस भी होती कुड़मुड़िया डालडा छणा ही तार बास्ना भी बढ़िया आसुची सिंगड़ा मोर तैयारी आपण करूँ खातु लाइक कमेंट शेयर भी करूँ और सब्सक्राइब करूँ।